ଜୟ ଜଗନ୍ନାଥ। ସକାଳୁ ସକାଳୁ ଗୋଟେ କମ୍ପ୍ଲେନ୍ ଆସିଲା ଓରିଏଣ୍ଟରେ ଥିଲା, ଯେଉଁଟାକି ସିଲିଂ ଫ୍ୟାନ୍ର ଥିଲା, ଯେଉଁଟାକି ସାର୍ଙ୍କର ପ୍ରୋବ୍ଲେମ୍ ହେଉଥିଲା କ'ଣ ନା ସାଉଣ୍ଡ ହେଉଥିଲା, ଯେଉଁଟାକି ସାର୍ କହୁଥିଲେ ପୁରା ସାଉଣ୍ଡ ପ୍ରବଳ ହେଉଛି। ଚାଲନ୍ତୁ ଯିବା ପତ୍ରପୁରକୁ ଦେଖିବା ସାର୍ଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି। ସାର୍ଙ୍କ କହିବା କଥା ଯେ 2-3 ମାସ ଫ୍ୟାନ୍ ହେଇଛି। ଚାଲନ୍ତୁ ଦେଖିବା। ହ୍ୱାଇଟ୍ କଲର୍ ଅଛି ଫ୍ୟାନ୍ଟା, ସାର୍ଙ୍କ କହିବା କଥା ହ୍ୱାଇଟ୍ କଲର୍ ଅଛି, BLDC ଫ୍ୟାନ୍ ନୁହେଁ, ଗୋଟେ ନର୍ମାଲ୍ ଫ୍ୟାନ୍ ସାର୍ଙ୍କର ଥିଲା। ଚାଲନ୍ତୁ ଯିବା ସାର୍ଙ୍କ ଘରକୁ ଦେଖିବା ସାର୍ଙ୍କର ପ୍ରୋବ୍ଲେମ୍ କ'ଣ ହନ୍ତୁ। ଶୁଣନ୍ତୁ ଆଗେ ସାଉଣ୍ଡଟା ଆଗେ ଶୁଣନ୍ତୁ, ତାପରେ ଦେଖିବେ। ଦେଖିପାରୁଥିବେ, ଦେଖିବେ ଫ୍ୟାନ୍ ଖୋଲା ହେଇଗଲା। ଏବେ ଦେଖନ୍ତୁ କଏଲ୍ ଦେଖନ୍ତୁ ହାଉସିଂଟା ପୁରା ଖାଇଯାଇଛି, ନୂଆ ବେରିଂ ଚେଞ୍ଜ କରିଦେବା। ହାଉସିଂ ଟିକେ ଦେଖିଦେବା, ଦେଖନ୍ତୁ ପୁରୁଣା ବେରିଂ ଦେଖିପାରୁଥିବେ। କଏଲ୍ ଏବେ ସେଟିଂ କରିଦେବା, ଦେଖିପାରୁଥିବେ ରିଙ୍ଗ ଲାଗିଗଲା, ଦେଖିପାରୁଥିବେ କଏଲ୍ ଏବେ ଫିଟିଂ ହେଇଗଲା। ଏବେ ଲଗେଇବା ଫ୍ୟାନ୍, ଏବେ ଲଗେଇଦେବା, ଦେଖିପାରୁଥିବେ ସାଉଣ୍ଡଟା ଶୁଣନ୍ତୁ। ସାଉଣ୍ଡ ଦେଖିପାରୁଥିବେ, ସାଉଣ୍ଡ ଏବେ କିଛି ବି ନାହିଁ। ସାର୍ଙ୍କର ଫ୍ୟାନ୍ କମ୍ପ୍ଲେନ୍ ଥିଲା ବେରିଂର, ବେରିଂ ଚେଞ୍ଜ କରିଦେଲେ ଫ୍ୟାନ୍ ଏବେ